ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଛାତ୍ରୀଙ୍କୁ ଶିକ୍ଷକଙ୍କର ଅଭଦ୍ରାମୀ ନେଇ ଥାନାରେ ଅଭିଯୋଗ ଏନ୍ଏସ୍ସି ଛକରେ ଥିବା କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ଶିକ୍ଷକଙ୍କୁ ଚଲାଇ ଚଲାଇ ଥାନାକୁ ନେଲେ ଅଭିଭାବକ କରଞ୍ଜିଆ ସହରର ଏନ୍ଏସ୍ସି ଛକରେ ଥିବା କମ୍ପ୍ୟୁଟର ଇନ୍ଷ୍ଟିଚ୍ୟୁଟରେ ଶିକ୍ଷାଗ୍ରହଣ କରୁଥିବା କରଞ୍ଜିଆ ବ୍ଲକ ଅଞ୍ଚଳର ଦୈନିକ ବାଳିକାକୁ ଅଶୋଭନୀୟ ବ୍ୟବହାର ଦେଖାଇଥିଲେ ଶିକ୍ଷକ ନ୍ୟୁଜ୍ ସ୍ୱାଇଁ ଝିଅ ଘରକୁ ଆସି ପରିବାରବର୍ଗଙ୍କୁ ଏ ବିଷୟରେ କହିଥିଲା ପରିବାର ଲୋକେ ଏ ବିଷୟରେ ଇନଷ୍ଟିଚ୍ୟୁଟକୁ ଯାଇ ନ୍ୟୁଜ୍କୁ ପଚାରିବା ପରେ ସନ୍ତୋଷଜନକ ଉତ୍ତର ନ ପାଇ ଉତ୍କ୍ଷିପ୍ତ ହୋଇ ତାକୁ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେବା ସହିତ ଛାତ୍ରୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୂଚନା ମୁତାବକ ଏହି ଶିକ୍ଷକଙ୍କ ପୂର୍ବରୁ ମଧ୍ୟ ଏଭଳି ଘଟଣାରେ ସମ୍ପୃକ୍ତ ହୋଇ ଜେଲ୍ରେ ରହି ବେଲ୍ରେ ଆସିଥିଲେ ଖବର ନମ୍ବର ଟୁ ରାଇରମ୍ପୁର ମୁର୍ମୁଛକ ନିକଟରେ ଗୁରୁତର ମହିଳା ଉଦ୍ଧାର ପ୍ରାୟ ସନ୍ଧ୍ୟା ସମୟରେ ରାଇରମ୍ପୁର ମୁର୍ମୁଛକ ନିକଟର ରାସ୍ତା କଡ଼ରେ ଗୁରୁତର ମହିଳା ପଡ଼ିଥିବା ସୂଚନା ପରେ ଟାଉନ୍ ଥାନା ପୋଲିସ ସେଠାରେ ପହଞ୍ଚିଥିଲେ ଏବଂ ମହିଳାଙ୍କୁ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମହିଳାଙ୍କର ପରିଚୟ ମିଳିପାରିନାହିଁ ଏନେଇ ଟାଉନ୍ ଥାନା ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି ଖବର ନମ୍ବର ଥ୍ରୀ ବଡ଼ଗାଁଠାରେ ଘର ଭିତରୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କଲା ରାଇରମ୍ପୁର ଗ୍ରାମ ଗ୍ରାମାଞ୍ଚଳ ଥାନା ପୋଲିସ ଅପରାହ୍ନ ପ୍ରାୟ ସାଢ଼େ ତିନିଟାରୁ ଚାରିଟା ଭିତରେ ଏକ ଘର ଭିତରୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ରାଇରମ୍ପୁର ଗ୍ରାମାଞ୍ଚଳ ଥାନା ପୋଲିସ ଉଦ୍ଧାର କରିଥିଲା ଏହାପରେ ତାଙ୍କୁ ରାଇରମ୍ପୁର ଡାକ୍ତରଖାନା ପଠାଯାଇଥିଲା ସେଠାରେ ଚିକିତ୍ସକ ଆକାଶ ନାୟକଙ୍କୁ ମୃତ ଘୋଷଣା କରିଥିଲେ ଘଟଣାରୁ ପ୍ରକାଶ ଯେ ପ୍ରାୟ ଚାରିଦିନ ପୂର୍ବରୁ ତା ସ୍ତ୍ରୀ ମଧ୍ୟ ସେହି ସମାନ ସମୟରେ ଏବଂ ସେହି ଘରେ ସେହି ଫ୍ୟାନ୍ରେ ମଧ୍ୟ ସିଏ ବି ଆତ୍ମହତ୍ୟା କରିଥିଲା ଖବର ନମ୍ବର ଫର୍ ରରୁଆଁ ସେକ୍ସନରେ ହାତୀ ଉପଦ୍ରବ ଚାଳିଶରୁ ଉର୍ଦ୍ଧ୍ୱ ଗ୍ରାମରେ ଭୟର ବାତାବରଣ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସୀମାରେ ହାତୀ ଉପଦ୍ରବ ଜାରି ରହିଥିବା ବେଳେ ହାତୀପଲ ରାତି ପ୍ରାୟ ଦଶ ଘଟିକା ସମୟରେ କରଞ୍ଜାବନ ଖଣ୍ଡ ଦୁଧିଆଣୀ ରେଞ୍ଜରେ ରରୁଆଁ ନିକଟରେ ପହଞ୍ଚି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ଅନ୍ୟପଟେ ହାତୀ ପ୍ରତ୍ୟାବର୍ତ୍ତନ ପରେ ଚାଳିଶରୁ ଉର୍ଦ୍ଧ୍ୱ ଗ୍ରାମରେ ଲୋକେ ଆତଙ୍କିତ ଅବସ୍ଥାରେ ନିଆଁ ଜାଳି ଜଗି ରହିଛନ୍ତି ଖବର ପାଏ କରଞ୍ଜିଆ ବନଖଣ୍ଡ ପକ୍ଷରୁ ବନ ବିଭାଗର ଏକ ଦଳ ହାତୀପୋଲଙ୍କ ଉପରେ ନଜର ରଖିଥିବା ଦେଖିବାକୁ ମିଳିଛି ତେବେ ଏହି ହାତୀପୋଲରେ କେତେ ଗୋଟିଏ ହାତୀ ଅଛନ୍ତି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ଖବର ନମ୍ବର ଫାଇଭ୍ ଶିମିଳପାଳ ଖୋଲିବା ପୂର୍ବରୁ ଶିମିଳପାଳ ମୁଖ୍ୟ ଗେଟ୍କୁ ବନ୍ଦ କଲେ ଶିମିଳ୍ପାଳ ବାସିନ୍ଦା ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଗନ୍ତାଘର ହେଉଛି ଶିମିଳପାଳ ପର୍ଯ୍ୟଟକମାନଙ୍କ ପାଇଁ ଅକ୍ଟୋବର ଚଉଦ ତାରିଖରେ ଖୋଲିବା ପାଇଁ ବନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା କିନ୍ତୁ ଶିମିଳିପାଳ ଖୋଲିବା ପୂର୍ବରୁ ପାଞ୍ଚ ଦଫା ଦାବି ନେଇ ଯାଜପୁରସ୍ଥିତ କାଳିଆଣି ଗେଟ୍ରେ ମୁଖ୍ୟ ରାସ୍ତାକୁ ଶିମିଳିପାଳ ବାସିନ୍ଦା ଅବରୋଧ କରିଛନ୍ତି ଏହି ଆନ୍ଦୋଳନରେ ତିନି ଗୋଟି ଗ୍ରାମ ପଞ୍ଚାୟତର ଶହ ଶହ ଗ୍ରାମବାସୀମାନେ ସାମିଲ ଅଛନ୍ତି କାଳିଆଣି ଗେଟ୍ରୁ ଗତ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନିର୍ମାଣ ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର ନିର୍ମାଣ ଏବଂ ସିମିଳପାଳ ମୁଖ୍ୟ ରାସ୍ତା ଗୁଡ଼ିକ କାଠପୋଲ ବଦଳରେ କଂକ୍ରିଟ୍ ପୋଲ ନିର୍ମାଣ ସିମିଳପାଳ ମଧ୍ୟରେ ଥିବା ରାଜସ୍ୱ ଗାଁ ଗୁଡ଼ିକ ରାସ୍ତାଗୁଡ଼ିକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ସିମିଳପାଳ ଅଭୟାରଣ୍ୟରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଆଜି ଦାବି କରାଯାଇଥିବାର ସୂଚନା ମିଳିଛି ଖବର ନମ୍ବର ସିକ୍ସ ଆସନ୍ତା ନଭେମ୍ବର ଏକ ତାରିଖରୁ ଏଗାର ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଅନୁଷ୍ଠିତ ହେବ ମୟୂରଭଞ୍ଜ ମହୋତ୍ସବ ଏଥିରେ ଶୁକ୍ରବାର ଉଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଉକ୍ତ ବୈଠକରେ ଜିଲ୍ଲା ମହୋତ୍ସବର ପ୍ରତିବର୍ଷ ପରି ଉଦଳା କପ୍ତିପଦା ଗୋପବନ୍ଧୁନଗର ଖୁଣ୍ଟା ଏବଂ ଉଦଳା ଏନ୍ଏସ୍ସିରୁ ଏବ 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 ଏବର୍ଷ ମଧ୍ୟ ଅଧିକରୁ ଅଧିକ ସଦସ୍ୟତା ଗ୍ରହଣ ସହିତ ସାଂସ୍କୃତିକ ଦଳ ମହୋତ୍ସବରେ ଭାଗ ନେଇପାରିବେ ଏଥିନେଇ ଆଲୋଚନା କରାଯାଇଥିଲା ଏଗାର ଦିନ ଧରି ଜିଲ୍ଲାରେ ଆୟୋଜିତ ମହୋତ୍ସବର ପ୍ରଥମ ଦିବସରେ କାର୍ଣ୍ଣାଲ ଏବଂ ପାଞ୍ଚ ତାରିଖରେ କପ୍ତିପଦା ଉପଖଣ୍ଡର ସାଂସ୍କୃତିକ ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ତା ଛଡ଼ା ମୟୂରଭଞ୍ଜର କମିଟିର ସଭାପତି ସବିତା ହାସଦାଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକ ସ୍ତରରେ ବୈଠକ ଆୟୋଜନ କରାଯାଇ ସାଂସ୍କୃତିକ ଦଳ ଚୟନ ଏବଂ ସଦସ୍ୟତା ଗ୍ରହଣ ଉପରେ ବୈଠକ ହେବ ବୋଲି ନିଷ୍ପତ୍ତି ନିଆଯାଇଛି ଉକ୍ତ ବୈଠକରେ ଜିଲ୍ଲା ମହୋତ୍ସବର କମିଟିର ଅଧ୍ୟକ୍ଷ ସିନେ ତାରକା ଅସିତପତି ବରିଷ୍ଠ ସଦସ୍ୟ ରାକେଶ ସିଂହ ସଞ୍ଜୀବ ଦ୍ୱିବେଦୀ ତାପସ ପାଢ଼ୀ ଏବଂ ଯୋଗ ଦେଇଥିଲେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡର ସଭାପତି ସବିତା ହାସଦା ଏନ୍ଏସ୍ସି ଅଧ୍ୟକ୍ଷ ପ୍ରମିଳା ପଣ୍ଡା ଉପାଧ୍ୟକ୍ଷ ଲିଲି ଭଳ ଆଇନଜୀବୀ ବସନ୍ତ ପରିଡ଼ା ମହୋତ୍ସବ କମିଟିର ସଂଯୋଜକ ରବୀନ ମହାନ୍ତି ସୀମାନ୍ତ ତ୍ରିପାଠୀଙ୍କ ସମେତ ବହୁ ସାଂସ୍କୃତିକ ପ୍ରେମୀ ଆଲୋଚନାରେ ଭାଗ ନେଇଥିଲେ ଖବର ନମ୍ବର ସେଭେନ୍ ମୟୂରଭଞ୍ଜ ଜିଲ୍ଲା ଭାଙ୍ଗିପାଶୀ ଥାନା ଅନ୍ତର୍ଗତ କୁସୁମବଦ ଗ୍ରାମ ପଞ୍ଚାୟତର ବସନ୍ତପୁର ଗ୍ରାମରେ ଥିବା ଏକ ମରମ ପୋଖରୀରେ ଶୌଚ ହେବାକୁ ଯାଇ ଗ୍ରାମର ବୃଦ୍ଧା ସୁରେଖା ନାୟକ ବୟସ ପଞ୍ଚଷଠି ବର୍ଷଙ୍କ ମୃତ୍ୟୁ ହୋଇଛି ପୂର୍ବତନ ସରପଞ୍ଚ ସହଦେବ ବେହେରା ଓ କେତେକ ଗ୍ରାମବାସୀ ବୃଦ୍ଧାଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ପୋଲିସ ଶବ ଜବତ କରିବା ସହିତ ବ୍ୟବଛେଦ ପାଇଁ ବାରିପଦା ପ୍ୟାରାମେଡ଼ିକାଲକୁ ପଠାଇଛି ବୃଦ୍ଧାଙ୍କ ମୃତ୍ୟୁରେ ତାଙ୍କ ସ୍ୱାମୀ ଉଗ୍ରେଶ୍ୱର ନାୟକ ଶୋକରେ ଭାଙ୍ଗି ପଡ଼ିଛନ୍ତି ଖବର ନମ୍ବର ଏଇଟ୍ ମୟୂରଭଞ୍ଜ ଜିଲ୍ଲାର ଚଉଦଟି ଥାନାର ଭାରାପ୍ରାପ୍ତ ଅଧିକାରୀ ସମେତ ଅଠର ଜଣ ପୁଲିସ୍ ଅଧିକାରୀଙ୍କ ଅଦଳବଦ ହୋଇଥିବା ନେଇ ଜିଲ୍ଲା ପୁଲିସ୍ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି ଏହି ବିଜ୍ଞପ୍ତି ଅନୁଯାୟୀ ବାରିପଦା ଟାଉନ ଥାନା ଆଇଏସି ଭାବେ ମୃତ୍ୟୁଞ୍ଜୟ ପ୍ରଧାନ চুৰিয়াপদা থানা আই আই চি সুমিত কুমাৰ চৰেন শৰৎ থানা আই আই চি ৰমাকান্ত পাত্ৰ ৰৰংপুৰ গ্ৰামাঞ্চল থানা আই চি সুচন্দ্ৰ মাহিক কৰঞ্জি থানা আই আই চি বিনোদ কুমাৰ মল্লিক যুৰ আই চি সংযুক্ত মাহিক সাইবৰ থানা আই আই চি ভাৱে পিকে আচাৰ্যবস্থাপিতা এচ আৰ পি চি ইনস্পেক্টৰ ভাৱে ৰমাকান্ত নায়ক জিলা পুলিচ সদৰ মাহকু ইনস্পেক্টৰ বিমল নায়ক ডি সি জীবন বি ইনসপেক্টর নায়ক জেলা পুলিশ কার্যালয় ক্রাইম সেকশন ইনসপেক্টর সমজিত মিশ্র আইএসএচটি ইউ ইনসপেক্টর ভাবে রশ্মিষা মাহু অবস্থাপিত করাছি সেইপর কুড়ি থানা ও ভাবে সভা কর জেলা থানা ও আই সি প্রমোদ বাগ বাদাম পাড় থানা ও আইসি কামাখা কমলাকান্ত হেমরম জামদা থানা ও মিনতি নায়ে ররুয়াঁ থানা ও সুমন্ত সেঠি এবং ঠাকুরমুণা ওইসি ভাবে সাবিত্রী দলী অবস্থাপিত করা উক্ত বিজ্ঞাপ্তি প্রকাশ পাইছে ব্যবতীত অন্যান্য বিজ্ঞপ্তি প্রকাশে এচ এবং অনতি জন এস আই কুড়ি বদলি করা শুধা যবর নম্বর নাইন সচেতনতা অভাবর গাঁরে জন বিরোধী কার্য দেখা মিলে এতে জনসন্তোষ সৃষ্টি হলে কে ସହିପାରୁନାହାନ୍ତି କି କହିପାରୁନାହାନ୍ତି ଫଳରେ କେବଳ ଗାଁ ଲୋକ ନୁହଁନ୍ତି ବିଭିନ୍ନ ଅଞ୍ଚଳର ଲୋକ ଅସୁବିଧାରେ ଭୋଗୁଛନ୍ତି ଏହିଭଳି ଏକ ଦୈନନ୍ଦିନ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଧୀନ ଘଳମୁହାଁ ପଞ୍ଚାୟତର ଘଳମୁହାଁ ଓ ଗଣ୍ଡଗୁହାଳୀ ଗ୍ରାମରେ ଯାତାୟତ ସୁବିଧା ପାଇଁ ମରଡ଼ା ବ୍ଲକର ଚିତ୍ରଡ଼ା ଠାରୁ ଘଳମୁହାଁକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କରାଯାଇଛି ଗେଣ୍ଡଗୁହାଳୀ ଓ ଘଳମୁହାଁ ଗାଁ ଭିତରେ କଂକ୍ରିଟ୍ ରାସ୍ତା କରାଯାଇଛି ଘଳମୁହାଁରେ ଜମ୍ଭିରା ନଦୀ କୂଳ ରାଙ୍ଗଦା ଡ୍ୟାମ୍ ଏକ ପିକନିକ୍ ସ୍ପଟ୍ ହୋଇଥିବା ବେଳେ ଏଠାରେ ସାନ୍ତାଳମାନଙ୍କର ଅସ୍ଥି ବିସର୍ଜନ କରାଯାଏ ବିଭିନ୍ନ ଅଞ୍ଚଳର ଲୋକେ ଏହି ସ୍ଥାନକୁ କଂକ୍ରିଟ୍ ରାସ୍ତାରେ ଯାତାୟତ କରିଥାନ୍ତି ମାତ୍ର ରାସ୍ତା ସାରା ରାସ୍ତା କଡ଼ରେ ବାସିନ୍ଦାମାନେ କଂକ୍ରିଟ୍ ରାସ୍ତା ଉପରେ ଗାଈଗୋରୁଙ୍କୁ ବାନ୍ଧି ରାସ୍ତାକୁ ଅପରିଷ୍କାର କରିବା ବେଳେ ରାସ୍ତା ଉପରେ ଗାଈଗୋରୁଙ୍କୁ ଶୋଇବା ଓ ଛିଡ଼ା ହୋଇ ରହିବା ଫଳରେ ଯାତାୟତ ବାଧାପ୍ରାପ୍ତ ହେବା ସହ ବିପଦପୂର୍ଣ୍ଣ ହୋଇପଡ଼ୁଛି ରାଙ୍ଗଦା ଡ୍ୟାମରେ ପର୍ଯ୍ୟଟନର ବିକାଶ ପାଇଁ ଏକ ପ୍ରତିନିଧି ଦଳ ଅନୁଧ୍ୟାନ କରି ଫେରିଥିବା ବେଳେ ଗାଁ ରାସ୍ତାରେ ଏଭଳି ଅବସ୍ଥା ଦେଖି କି ପ୍ରକାର ମନୋଭାବ ସୃଷ୍ଟି ହୋଇଥିବେ ତାହା ସହଜେ ଅନୁମୟ ରାସ୍ତା ଉପରେ ଗରୁ ବାନ୍ଧିବା ଗାଁର ବହୁ ଲୋକ ନାପସନ୍ଦ କରୁଥିଲେ ମଧ୍ୟ ପ୍ରତିବାଦ କରି ପ୍ରତିକାର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନଥିବା ଜଣାପଡ଼ିଛି ଜନସାଧାରଣଙ୍କର ସୁବିଧା ଓ ପର୍ଯ୍ୟଟନର ବିକାଶ ଦୃଷ୍ଟିରୁ ଗ୍ରାମବାସୀ ରାସ୍ତା ଉପରେ ଗରୁ ନବାନ୍ଧିବାକୁ ଦାବି ହେଉଛି ଖବର ନମ୍ବର ଟେନ୍ କୁଦଳା ଥାନା ଭାଲୁହରୁଡ଼ା ଗ୍ରାମରେ ବାଳବର୍ଷର ନାବାଳିକା ସରସ୍ୱତୀ ହାଞ୍ଜାଙ୍କୁ ପଡ଼ୋଶୀ ଗେଣ୍ଡୁ ଫୁଲ ଚାରା ପାଇଁ ପିଟି ପିଟି ହତ୍ୟା କରିବା ପରେ ଟାଙ୍ଗିଦେବା ଅଭିଯୋଗ ଏବେ ମାନବା ମାନବାଧିକାର ଆୟୋଗର ନିକଟସ୍ଥର ହୋଇଛନ୍ତି ମାନବାଧିକାର କମିଶନ ଏ ନେଇ ମାମଲା ଦାୟର କରାଯାଇଛି ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ଏହି ଘଟଣାକୁ ନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତକ ନାବାଳିକାର ପରିବାରକୁ ପଚାଶ ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଦେବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଇ ସେ ଆୟୋଗଙ୍କୁ ଅନୁରୋଧ କରିଛନ୍ତି ଏହି ଘଟଣା ମାନବାଧିକାର କମିଶନରେ ଦାୟର ମାମଲାରେ ମୟୂରଭଞ୍ଜ ଏସ୍ ପି ରାଜ୍ୟ ପୁଲିସ୍ ମହାନିର୍ଦ୍ଦେଶକ ଏବଂ ଗୃହ ବିଭାଗକୁ ପକ୍ଷଭୁକ୍ତ କରାଯାଇଥିବା ଜଣାଯାଇଛି ଏ ନେଇ ମାନବାଧିକାର ଆୟୋଗରେ ସତର ହଜାର ତେଷଠି ନମ୍ବର ଏକ କେସ୍ ରୁଜୁ କରାଯାଇଛି ଖବର ନମ୍ବର ଇଲେଭେନ୍ ମନେରଗାଁ ପ୍ରକଳ୍ପକୁ ବ୍ଲକ୍ ବ୍ଲକ୍ ପ୍ରଶାସନ ବନ୍ଦ କରିଦେବା ସହିତ ଏକ ପ୍ରକଳ୍ପକୁ ଅନୁମୋଦନ ପାଇଁ ପଠାଇ ନ ଥିବାରୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିପୋଷି ବ୍ଲକର ବିଡ଼ିଓ ଶରତ ଚନ୍ଦ୍ର ମଳିକଙ୍କୁ ଧବଣୀଶଳ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଶୁକ୍ରବାର ଦୀର୍ଘ ସମୟ ଧରି ଘେରିଛନ୍ତି ଏହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପରେ ପୁଲିସ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ ସୂଚନା ଅନୁଯାୟୀ ଉକ୍ତ ଗ୍ରାମ ପଞ୍ଚାୟତରେ ହେଉଥିବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଧି ଯୋଜନାରେ ପ୍ରକଳ୍ପକୁ ବ୍ଲକ୍ ପ୍ରଶାସନ ବନ୍ଦ କରିଦେବା ସହିତ ସେହି ପଞ୍ଚାୟତର ନୂତନ ପ୍ରକଳ୍ପକୁ ବାରିପଦା ସି ଡ଼ିଓ ଅଧିକାରୀଙ୍କ ନିକଟକୁ ପଠାଇ ନଥିବା ଅଭିଯୋଗ କରି ଗ୍ରାମବାସୀମାନେ ପ୍ରଥମେ ବିଡ଼ିଓଙ୍କୁ ଘେରିବାରୁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଯଦି ମନୋରୋଗା କାର୍ଯ୍ୟ ନ ହେବ ତେବେ ସେମାନେ କିଭଳି କାମ ପାଇବେ ଏବଂ ରୋଜଗାର କରିବେ ବୋଲି ପ୍ରଶ୍ନ କରିଛନ୍ତି ଏଠି ଉଣେଇଶଟି ପଞ୍ଚାୟତ ମଧ୍ୟରୁ ଅଠରଟିରେ ମନୋରୋଗା କାର୍ଯ୍ୟର ଶତାଧିକ ନୂତନ ପ୍ରକଳ୍ପ ଅନୁମୋଦନ ପାଇଁ ବାରିପଦା ସି ସି ଡ଼ି ଓ ଅଧିକାରୀଙ୍କ ପାଖକୁ ଯାଇଥିବା ବେଳେ ଧବଣେଶ୍ୱର ପଞ୍ଚାୟତର କୌଣସି ପ୍ରକଳ୍ପକୁ ଅନୁମୋଦନ ପାଇଁ ପଠାଯାଇ ନାହିଁ ବି ଡ଼ିଓଙ୍କୁ ଘେରି କ'ଣ ପାଇଁ ତାଙ୍କ ପଞ୍ଚାୟତକୁ ସାବତପୁଅ ବ୍ୟବହାର କରାଯାଉଛି ବୋଲି ଉତ୍ତର ମାଗିଥିଲେ ସ୍ଥାନୀୟ ଥାନା ଅଧିକାରୀ କମଳାକାନ୍ତ ଦାସ ନିର୍ଦ୍ଦେଶକ ପଲିସ୍ ପହଞ୍ଚି ଜନସାଧାରଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ତେବେ ବି ଡ଼ିଓ ଶ୍ରୀ ମଲ୍ଲିକ ସେହି ପଞ୍ଚାୟତର ପ୍ରକଳ୍ପ ଗୁଡ଼ିକ କିପରି ଅନୁମୋଦନ ପାଇଁ ବାରିପଦା ସି ଡ଼ି ଓ ଅଧିକାରୀଙ୍କ ପାଖକୁ ଯିବ ତାହା ଯନ୍ତ୍ରୀ ସଞ୍ଜୟ କୁମାର ପଡ଼ିଆରୀ ଓ ଏପିଓ ସୁକୁମାର ମୁଦୁଳି ବଡ଼ବାବୁ ସୁନାରାମ ସେନଙ୍କୁ କହିଥିଲେ ଖବର ନମ୍ବର ଟୁଏଲଭ ଦୁର୍ଗାପୂଜାକୁ ଆଉ ମାତ୍ର ଛଅ ଦିନ ବାକି ରହିଛି ବାରିପଦା ସହରର ପଶ୍ଚିମ ଦିଗରେ ପ୍ରବାହିତ ବୁଢ଼ାବଳଙ୍କ ନଦୀର କୂଳେ କୂଳେ କାଶଦଣ୍ଡି ଫୁଲର ବାସର ମା'ଙ୍କ ଆଗମନକୁ ସ୍ୱାଗତ କରିଛି ବାରିପଦା ସହର ସମେତ ଆଖପାଖ ଅଞ୍ଚଳରେ ପ୍ରାୟ ତିରିଶଟି ସ୍ଥାନରେ ଦୁର୍ଗାପୂଜା ନିମନ୍ତେ ମଣ୍ଡପଗୁଡ଼ିକ ସଜାଇବାରେ ଲାଗିଛନ୍ତି ବାରିପଦା ସହରର ପ୍ରଥମେ ମହାରାଜା କୃଷ୍ଣଚନ୍ଦ୍ର ଭନ୍ତୀଙ୍କ ରାଜତ୍ୱ କାଳ ଷୋହଳଶହ ସତାବନରୁ ଷୋହଳଶହ ଷାଠିଏରେ ରାଜପ୍ରସାଦ ପରିସରରେ ଥିବା ମା' କିଚକେଶ୍ୱରୀ ମନ୍ଦିର ସମ୍ମୁଖ ଦେବୀମାଲା ମଣ୍ଡପରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା ସ୍ଥାନୀୟ ଜିଲ୍ଲା ପ୍ରାଣୀମୁଖ୍ୟ ଚିକିତ୍ସାଳୟ ଗୋପବନ୍ଧୁ ଭଜ ଭବନ ସମ୍ମୁଖ ପଡ଼ିଆଠାରେ ଉଣେଇଶହ ଚଉତିରିଶ ମସିହାରୁ ମଙ୍ଗଳା ପରମ୍ପରା ଅନୁଯାୟୀ ମା'ଙ୍କ ଦୁର୍ଗାପୂଜା ହେଉଛି ଏଠାକାର ଦଶହରା ମହିଳାଙ୍କ ସିନ୍ଦୁର ଖେଳ ଭିନ୍ନ ପରିବେଶ ସୃଷ୍ଟି କରିଥାଏ ଚଳିତ ବର୍ଷ ଏହି ପୂଜା ଲୟ ବର୍ଷରେ ପଦାର୍ପଣ କରିଛି ଏହା ପଛକୁ ସର୍ବପୁରାତନ ଦୁର୍ଗାପୂଜା ଭାବେ ଟାଉନ୍ ଥାନା ନିକଟସ୍ଥ ପୂଜା ଷସ୍ତରୀ ବର୍ଷରେ ପହଞ୍ଚିଛି ଷ୍ଟେସନ ବଜାର ଦୁର୍ଗାପୂଜା ଛଅଷଠି ବର୍ଷରେ ପଦାର୍ପଣ କରିଛି ସହରର ଆଉ ଏକ ଆକର୍ଷଣୀୟ ପୂଜା ମଣ୍ଡପ ହେଉଛି ମହାରାଜା କୃଷ୍ଣକର୍ଣ୍ଣ ହାଇସ୍କୁଲ ସମ୍ମୁଖରେ ଯୁବ ସଂଘ ଦୁର୍ଗାପୂଜା କମିଟି ଦ୍ଵାରା ଆୟୋଜନ କରାଯାଇଥାଏ ଏହା ଏବେ ବାଷଠି ବର୍ଷରେ ପଦାର୍ପଣ କରିଥିବା ବେଳେ ବଡ଼ ବଜାର ଶ୍ରୀ ରାଧାମୋହନ ମନ୍ଦିର ମାଉସୀବାଡ଼ି ଦୁର୍ଗାପୂଜା ଚଉ ଚଉବନ ବର୍ଷରେ ପହଞ୍ଚି ସହରର ଜାତୀୟ ରାଜପଥ ସନ୍ନିକଟ ମୁର୍ଗାବାଡ଼ି ଅନୁଷ୍ଠିତ ହେଉଥିବା ଦୁର୍ଗା ପୂଜା ତେୟାଳିଶ ବର୍ଷ ପହଞ୍ଚିଛି ସହରର ଆୟତନ ବୃଦ୍ଧି ହେଉଥିବା ସଙ୍ଗେ ସଙ୍ଗେ ପୂଜାମଣ୍ଡପ ଗୁଡ଼ିକୁ ମଧ୍ୟ ବୃଦ୍ଧି ପାଉଛି ବାରିପଦା ସହର ଷ୍ଟେସନ ବାଜାର ଦକ୍ଷିଣ ପାର୍ଶ୍ୱ ସୁନାମୁହିଁରେ ମଧ୍ୟ ଦୁର୍ଗାପୂଜା ଏକଚାଳିଶ ବର୍ଷରେ ପହଞ୍ଚିଛି ସେହିପରି କୃଷ୍ଣଚନ୍ଦ୍ର ଗଲି ନିକଟସ୍ଥ ପୂଜା ସଇଁତିରିଶ ବର୍ଷରେ ପହଞ୍ଚିଛି ଦାରଗାଢାଇ ପୂଜା ମଣ୍ଡପ ଅଠତିରିଶ ବର୍ଷରେ ପହଞ୍ଚିଛି ସେହିପରି ବାରିପଦାର ଭଞ୍ଜପୁରରେ ଅନୁଷ୍ଠିତ ଦୁର୍ଗାପୂଜା ଛତିଶ ବର୍ଷରେ ପହଞ୍ଚିଥିବା ବେଳେ ବାଗଡ଼ାର ଅଞ୍ଚଳର କମଳା ନେହେରୁ ବାଳିକା ସ୍କୁଲର ନିକଟସ୍ଥ ପୂଜା ଚଉତିରିଶ ବର୍ଷରେ ପହଞ୍ଚିଆ ଯାଉ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ